ନମସ୍କାର ଦର୍ଶକ ବନ୍ଧୁ ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ଆମେ ପ୍ରସ୍ତୁତ କରିବା ବହୁ ସରଳ ଏବଂ ସହଜ ଆଳୁ ମଟର ଭର୍ତ୍ତା ଏହାକୁ ଆପଣ ଗରମ ଭାତ ସହିତ ପଖାଳ ଭାତ ସହିତ ଖାଇପାରିବେ ପରଟା ସହିତ ମଧ୍ୟ ଏହି ଆଳୁ ଭତ୍ତା ଖାଇଲେ ବହୁତ ଟେଷ୍ଟି ଲାଗିଥାଏ ଏହି ଆଳୁ ଭର୍ତ୍ତା ରେସିପି ଦେଖିବା ପାଇଁ ବହୁତ ଜଣ ବିଓ ରିକ୍ୱେଷ୍ଟ କରିଥିଲେ ବର୍ତ୍ତମାନ ଚଟପଟା ଆଳୁ ମଟର ଭର୍ତ୍ତା ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା ସର୍ବପ୍ରଥମେ ଆବଶ୍ୟକ ସାମଗ୍ରୀ ଦେଖିନେବା ସେଥିପାଇଁ ମୁଁ ନଅଟା ସିଝା ଆଳୁ ନେଇଛି ସିଝେଇକି ତା ଚୋପା ବାହାର କରି ନେଇଛି ବଡ଼ ଟମାଟୋ ଦୁଇଟା ନେଇଛି ଏ ଭର୍ତ୍ତାରେ ଟିକିଏ ଟମାଟୋ ଅଧିକା ଦରକାର ହୋଇଥାଏ ଗ୍ରୀନ୍ ମଟର ଗୋଟେ କପ୍ ନେଇଛି ପିଆଜ ଗୋଟେ ଧଣିଆ ପତ୍ର ଛୋଟ କଟା ହେଇଥିବା କଞ୍ଚା ଲଙ୍କା କଟା ରସୁଣ ନେଇଛି ସୋରିଷ ହାଫ୍ ଚାମଚ ଜିରା ହାଫ୍ ଚାମଚ ଭଜା ହେଇଥିବା ଜିରା ଲଙ୍କାଗୁଣ୍ଡ ସ୍ଵାଦ ଅନୁସାରେ ଲୁଣ ରିଫାଇନ୍ ତେଲ ନେଇଛି ସୋରିଷ ତେଲରେ ବି କରିପାରିବେ ଏବେ ଆମେ କଡ଼େଇ ଗରମ କରି ନେବା ସେଥିରେ ଆମେ ରିଫାଇନ୍ ତେଲ ଦୁଇ ଚମଚ ଦେଇଦବା ତେଲକୁ ଏବେ ଗରମ ହେବା ପାଇଁ ଦେବା ଦେଖନ୍ତୁ ତେଲ ଏବେ ଗରମ ହେଇଗଲାଣି ସେଥିରେ ଆମେ ଜିରା ସୋରିଷ ଫୁଟାଇ ନେବା ଏବେ ତ ଜିରା ସୋରିଷ ଫୁଟିଆସିଲାଣି ସେଥିରେ ଆମେ କଞ୍ଚାଲଙ୍କା କଟା ହେଇଥିବା ରସୁଣକୁ ଦେଇଦେବା ଏସବୁକୁ ଟିକିଏ ହାଲକା ଭାଜି ନେବା देखो तो देखंत एबे त तो सब भाजी है कि बादाम कलर हो गला ने एबे हम कटा प्याज देके भाजी नबा एबे त तो प्याज भाजी हो गला ने ग्रीन मटर दे देबा मटर कुटी के तेलर भाजी नबा एबे हम स्वाद अनुसार लुनो दे देबा दे देस लपर मटर प्याज सहित तो भल्लाबे मिसै नबा এটা আমি কঞ্চা মটর নিয়েছি সে আমি দুই মিনিট পর্যন্ত ঘোড়ণী দা মটর সিঝেবা মটর সিজিয়া ভিতরে আমি সিঝা বেড়ে চকটি ন এইভাবে প্লেন করবে না এইভাবে তদরখণ্ড রাখবে এবার তো আমার মটর 2 ර ಮට್ರ සිಜಯඇස්್ বොර්තම නම කොට ටොමට දේදවා ටොමට දේශසල් ලබර ටිකෙසුම් භාಜිනවා එතමර ටොමට ඇස්ලන ටොමට නොරුමහිගොල්ලනි පොතම නම සිජේග රොකතිව අලොක දේදවා আলু দি সাৰিলাতেিট পৰ্যন্ত ভাজিবা দেখন্ত এইবাৰ আলু ভা হৈ আছলা নে এই আমি কাটিকি ৰখি ধনিয়া পত্ৰ দি দবা ভজা জিৰা লংকাুণ্ড দা ଯେକୌଣସି ଭର୍ତ୍ତା କରନ୍ତୁ ଭଜା ଜିରାଲଙ୍କା ଗୁଣ୍ଡ ଦେଲେ ଭର୍ତ୍ତାର ଟେଷ୍ଟ ବଢ଼ିଯାଇଥାଏ ଜିରା ଲଙ୍କା ଗୁଣ୍ଡ ଧଣିଆ ପତ୍ର ଦେଇ ସାରିଲା ପରେ ଏବେ ଆମେ ଭଲ ଭାବେ ମିଶାଇ ନେବା ଏବେ ତ ଆମର ଭର୍ତ୍ତା ହେଇଗଲା ଏବେ ଆମେ ପ୍ଲେଟ୍କୁ ଖୋଲି ନେବା ଦେଖନ୍ତୁ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗରମାଗରମ ଚଟପଟା ମଟର ଆଳୁ ଭର୍ତ୍ତା ଯଦି ଆପଣମାନଙ୍କୁ ଏଇ ମଟର ଆଳୁ ଭର୍ତ୍ତା ରେସିପି ଭଲ ଲାଗିଛି ଲାଇକ୍ ସେୟାର୍ କମେଣ୍ଟ କରନ୍ତୁ ସର୍ବପ୍ରଥମେ ମୋ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ନିଅନ୍ତୁ ଧନ୍ୟବାଦ ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ